ଭିନ୍ନକ୍ଷମ ନାରୀର ସଂଘର୍ଷର କାହାଣୀ ନେଇ ଆସୁଛି ଚଳଚ୍ଚିତ୍ର ଆଭା, ଯାହା ଆସନ୍ତା ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ବେଳେ କିଛି ଭିନ୍ନ ସ୍ୱାଦର ଓଡ଼ିଆ କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଆଭା ଏକ ନାଁ ନୁହେଁ, ଭିନ୍ନକ୍ଷମ ନାରୀର ସଂଘର୍ଷର କାହାଣୀ। ଜନ୍ମରୁ ଆଭା ଭିନ୍ନକ୍ଷମ, ନା ଚାଲିପାରେ ନା କଥା ହୋଇପାରେ। ଝିଅଟି ଭିନ୍ନକ୍ଷମ ସିନା, ହେଲେ ତା ମଧ୍ୟରେ ରହିଛି ଚିତ୍ରକଳାର ପ୍ରଚଣ୍ଡ ପ୍ରତିଭା। କାନ୍ଥ ବାଡ଼ ଯେଉଁଠି ପାଏ ସେ ସେଥିରେ ଚିତ୍ର ଆଙ୍କି ପକାଏ। ନିପଟ ମଫସଲ ଗାଁର ଗରିବ ପରିବାରର ଝିଅଟି ପରିବାରର ଅସହାୟତା ଓ ମା ଭାଇର ଗଞ୍ଜଣା ଆଗରେ ନିରବି ଯାଇ ଖୋଜୁଛି ଆଶାର ଆଲୋକ। କ'ଣ ଆଭାକୁ ମିଳିବ ସେହି ସଂଘର୍ଷରୁ ମୁକ୍ତି? କିଏ ଆଭା ପ୍ରତିଭାକୁ ଲୋକଲୋଚନକୁ ଆଣି ଜୀବନରେ ଭରିଦେବ ଆଲୋକ? ଏଭଳି କିଛି ଭିନ୍ନ ସ୍ୱାଦର ଓଡ଼ିଆ କାହାଣୀକୁ ନେଇ ଆସୁଛି ଚଳଚ୍ଚିତ୍ର ଆଭା, ଯାହା ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେବ। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏ ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ଆଭା। ଅନ୍ୟପଟେ ଆଭା ଚଳଚ୍ଚିତ୍ରଟି ପଶ୍ଚିମବଙ୍ଗ ମେଦିନୀପୁରର ଏକ ଗ୍ରାମୀଣ ପରିବେଶରେ ସୁଟିଂ କରାଯାଇଥିବା ବେଳେ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ନବାଗତ ଅଭିନେତ୍ରୀ ସୋନା ମଲ୍ଲିକ ଅଭିନୟ କରିଛନ୍ତି। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ଦର୍ଶକଙ୍କୁ ଏକ ନୂତନ ସ୍ୱାଦ ଦେବ।